ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୁରୁବାର, ପବିତ୍ର ମାଣବସା ଗୁରୁବାର। ଆଜି ସେଇ ଉପଲକ୍ଷେ ମୁଁ ମନ୍ଦିରକୁ ପ୍ରଥମ ଥର ଗୁରୁବାରରେ ଆସିଛି। ଏଠାରେ ମନ୍ଦିର, ଶିବ ମନ୍ଦିର, ଏଠି ପୂଜା ଦେଇ ଆମେ ପୁଣି ଫେରିବି। ମନ୍ଦିର ପଳେଇ ଆସିଛୁ, ମନ୍ଦିର ପାଖକୁ ବୁଲିବୁ ଆଉ ଶିବ ମନ୍ଦିର। କ'ଣ ମନ୍ଦିର ପରିକ୍ରମା କରିବ? ମନ୍ଦିର ପରିକ୍ରମା, ମନ୍ଦିର ପରିକ୍ରମା ବାହାରିଲୁ। ଏପଟେ ଏପଟେ ମନ୍ଦିର ରହୁଛି କ'ଣ ପଛ ରାସ୍ତା ଦେଇକି ଆମେ ସେପଟେ ବାହାରିବୁ। ପଛ ଦେଇକି ବାହାରିଲା ପରେ ଆମେ ସେପଟେ ଯିବା, ଯେଉଁ ବଗିଚା ଅଛି, ବହୁତ ସୁନ୍ଦର ବଗିଚାଟି ଏପଟେ। ଏପଟରେ ଯିଏ ଆଧ୍ୟାତ୍ମିକରେ ଯିଏ ବନେଇଛନ୍ତି ବଗିଚାଟି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ମନ୍ଦିର ଦେଖିବାକୁ ଗଲେ ଠାକୁରଙ୍କ ପ୍ରତିମୂର୍ତ୍ତି ଅଛି, କିନ୍ତୁ ଶିବଙ୍କର ମନ୍ଦିର, କିନ୍ତୁ ବହୁତ ଜିନିଷ ୟା ଭିତରେ ଅଛି। ବଗିଚା ବଗିଚା ଏପଟ ଏପଟ ବଗିଚାରେ ଅଛି, ମନ୍ଦିର ଭିତର ବଗିଚା, ବହୁତ ସୁନ୍ଦର ବଗିଚାଟି। ଆମର ଯେଉଁ ଇଏ ଗଛ ଦେଖିଛ ନା, ଯେଉଁ କ'ଣ କୁହନ୍ତି ତାକୁ, କ'ଣ ମୋ କାଲା ମିର୍ଚ ଦେଖିଛ ନା? ଏଇଟା ଗୋଲମରିଚ କୁହନ୍ତି, ଗୋଲମରିଚ ଗଛ। ଗୋଲମରିଚ ଗଛ ଆଜି ମୁଁ ଦେଖେଇବି। ଯିଏ ପ୍ରାୟତଃ ଗୋଲମରିଚ ଗଛ କେହି ଦେଖିନଥିବେ, କିନ୍ତୁ ଗୋଲମରିଚ ଗଛ ଦେଖି ଦେଖିବେ। ବହୁତ ସୁନ୍ଦର ବଗିଚା ଏଇଟା। ଆଉ ଇଏ ଭିତରେ ପଶିଲେ ବହୁତ ମାନେ ଶାନ୍ତି ଫିଲ୍ ହୁଏ, ବହୁତ ଭଲ ଲାଗେ। ସେଇଟା ହେଉଛି ଗୋଲମରିଚ ଗଛ, ସେଇ ଗଛଟା ସେଇଟା ହେଉଛି ଗୋଲମରିଚ ଗଛ। ଇଏ ଗୋଟେ ଫୁଲ ଗଛ। ଆଗରୁ ଏପଟ ଏପଟ ଲାଇନ୍ରେ ବହୁତ ଫୁଲ ଗଛ ଥାଏ, ଫୁଲ ଗଛ ବହୁତ କିଛି ଥିଲା, କିନ୍ତୁ ବହୁତ କିଛି ତାର ପାଣିପାଗ ଚେଞ୍ଜ ପାଇଁ ବହୁତ ମରିଗଲା, ନଷ୍ଟ ହେଇଗଲା। ବହୁତ ସୁନ୍ଦର ଗଛ ଥିଲା। ଏଇ ଗଛ ଫୁଲ ଗଛଟା, ଏଇଟା ବହୁତ ସୁନ୍ଦର ଗଛଟା। ଆଉ ଯେଉଁ ମୁଁ କହିନଥିଲି କି ଯେଉଁ ଗୋଲମରିଚ ଗଛ, ଏଇ ଗଛଟା ହେଉଛି ଗୋଲମରିଚ ଗଛ। ଏଇଟା ଗୋଲମରିଚ ଗଛ, ଏଇ ଗଛଟା, ଏଇଟା ହେଉଛି ଗୋଲମରିଚ ଗଛ। ଏ ଗୋଲମରିଚ ବି ଦେଖାଯାଉଥିବ, ଛୋଟ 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 ଅଙ୍ଗୁର ପୁରା ଦାନା ଭଳି ଛୋଟ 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 ହେଇଛି। ସେଇଟା ହେଉଛି ଗୋଲମରିଚ। ତାର ସେଇଟା ପାଚିଲା ପରେ, ସେ ଶୁଖିଲା ପରେ କଳା ହେଇଯାଏ। ଆଉ ମୁଁ ଯେତେବେଳେ ଫାଷ୍ଟ ଆସି ଦେଖିଥିଲି ନା, ଡାଉଟ୍ରେ ପଡ଼ିଥିଲି ଯେ ଏଇଟା ସତରେ ଗୋଲମରିଚ ଗଛ। ମୋତେ ଜଣେ କହିଥିଲେ ଏଇଟା ହେଉଛି ଗୋଲମରିଚ ଗଛ, କିନ୍ତୁ ମୁଁ ବିଶ୍ୱାସ କଲିନି। ତାପରେ ତାର 10 ଦିନ ପରେ ମୁଁ ଆସିକି ଦେଖିଲି ଯେ ଗୋଲମରିଚ ହେଇଛି। ତାପରେ ମୋ ଡାଉଟ୍ କ୍ଲିୟର୍ ହେଲା ଯେ ଏଇଟା ହେଉଛି ନ୍ୟାଚୁରାଲି ଗୋଲମରିଚ ଗଛ। ହେଲା। ଆଉ ଏଇ ଗଛଟି, ଏଇଟା ହେଉଛି ବହୁତ ସୁନ୍ଦର ସୋ ଗଛଟା। ଏଇଠି ଏପଟେ ଆସିକି ମୁଁ ଦେଖିଥିଲି ଏଇ ଗଛଟି, କିନ୍ତୁ ଆମର ସେପଟେ ସେଇ ଗଛ ଗୁଡ଼ିକ ନାହିଁ।